ହଁ ନମସ୍କାର, ମୋର ନାଁ ହେଲା ଲୀଲାମ୍ବର ସୁନାନୀ। ମୋର ଗାଁ ହେଲା ଗଡ଼ିଆଜୋର ବାସିନ୍ଦାର। ଏବେ ଘୁମର ଛକରେ ମୁଇଁ ଘର ବନିକରି ମୁଇଁ ରହିଛେ। ଆଜିକେ 8 ବର୍ଷ ହେଲା ଯେ ମହାପୁରୁ ମାନେ ମୁଇଁ ଜାଣିଛେ ଟିକେ ରାଜୀବ ଗାନ୍ଧୀର ଗୋଟେ ହତ୍ୟା କାହାଣୀ ଯେ ଆପଣମାନଙ୍କେ ଶୁଣାବା ପାଇଁ ମୁଇଁ ଟିକେ ମନ ଉଛାଟ କରି ଗାନା ଗୋଟେ ଶୁଣି ଦେଇଛେ। ରାଜୀବ ଗାନ୍ଧୀ ମଲା ତାର ଗାନା ଗୋଟେ ଆପଣମାନେ ଟିକେ ଶୁଣି ନିଅନ୍, ଭୁଲ ହେଲେ କ୍ଷମା କରିଦେବେ। ଆଜି ଗୋଟେ ଫାଷ୍ଟ ଗୋଟେ ଧନ୍ଦା ଗୋଟେ କହିଦେଉଛି ମହାପୁରୁ ମାନେ, ପରେ ରାଜୀବ ଗାନ୍ଧୀଟା ଷ୍ଟାର୍ଟ କରିମି। ଏ ଧରମଗଡ଼ର କେଁକର କଟି ରଙ୍ଗ ରଙ୍ଗାଲା ଟଟି ଆର ବାବୁର ବୁଆ ସୁତ୍ରି ମାରୁଛେ ପହଁରି ଗୋଡ଼କେ ଦେଖି ଝଲଝଲି ଆଝଲେ ଥାଉ ତେତେଲ ଗଛିଆ ପଲେ ଥାଉ କାହିଁକି ଶିଖାହାଲସୁ ଜିତା ଜୀବନ କେ ଘାଲସୁ ହର ଯନ୍ତରା ଆସୁଛି ବାବୁର ବୁଆ ଖେଇ ବସିଛେ କପାଲ ଦିଶୁଛି କୋଟ କାଟ ପରମେଶ୍ୱର କଥା କହିବି ଭଣ୍ଟା କେ ନିଶ ସେଥିବ ଘରେ ପଶି କଥା କହିବ ଦ୍ୱାରେ ବସି ଜାମଡଲା କେ ଆମଡଲା ତମର ବପା କେନ୍ତି କେ ଗଲା ଆମର ବପା 10 ଗଡ଼ିଆ କେ ପଡ଼ି ଖାଇଲା 8 ଗଡ଼ିଆ କେ ଜୟା ଦେଲା 4 ଗଡ଼ିଆ କେ ଡଗର ଗଲା। ରାଜୀବ ଗାନ୍ଧୀ ହତ୍ୟା କାହାଣୀ ଗୋଟେ ଶୁଣି ନିଅନ୍, 2 ମିନିଟର ଗାନ ନାଏ ମହାପୁରୁ। 85 ମସିହା ଅଗଷ୍ଟ ମାସର କଥା ଶୁଣକୁ ମା ଭଉଣୀ, ରାଜୀବ ଗାନ୍ଧୀଙ୍କର ହତ୍ୟା କାହାଣୀ ଯେ ଶୁଣି ହୃଦୟ ହୁଅ ଇହାଣି। ଓଡ଼ିଶାରେ ସଭା ସାରି ଦକ୍ଷିଣ ଦିଗକୁ ଗଲେ ବାହାରି ଯେ ସେଠାରୁ ନ ଆସିଲେ ଫେରି ଆନ୍ଧ୍ରା ପ୍ରଦେଶକୁ ହୋଇ ତାମିଲନାଡ଼ୁରେ ପହଞ୍ଚିଲେ ଯାଇ ଯେ ରିପେ ରିପୁନ୍ଦର ଗାଁ ଭୂଇଁ ସଭାସ୍ଥଳେ ଅଭିମୁଖେ ଚାଲୁଥିଲେ ଗାନ୍ଧୀ ଆହା କି ସୁଖେ ହୋ କିନ୍ତୁ ପଡ଼ିଗଲେ ମହାଦୁଃଖେ ଇନ୍ଦିରା ଗାନ୍ଧୀଙ୍କର ମୂର୍ତ୍ତି ମୁଣ୍ଡେ ମାଲା ଦେଇ ରାଜୀବ ବାବୁ ହଇଣ ପୃଥିବୀ ଯେ ବିପଦରୁ ସେ ନଗଲେ ବର୍ତ୍ତି ମଞ୍ଚ ତଳେ ପାଦ ରଖି ଆନନ୍ଦ ଉତ୍ସବ ଲୋକଙ୍କୁ ଦେଖି ଯେ ମନେ ହେଉଥିଲେ କେତେ ଖୁସି ସଭାସ୍ଥଳୁ ଜଣେ ନାରୀ ରାଜୀବ ଗାନ୍ଧୀଙ୍କ ନାମ ଉଚ୍ଚାରି ଯେ ଫୁଲ ମାଲାଟିଏ ଥିଲା ଧରି ମାଲା ପିନ୍ଧାଇବା ପାଇଁ ରାଜୀବ ପାଶକୁ ଆସିଲା ଧାଇ ଯେ ମରଣ ମାଲା ଦେଲା ପିନ୍ଧାଇ ବୋମା ଖଞ୍ଜି ଦେଇଥିଲେ ରାଜୀବଙ୍କ ପାଦ ଛୁଇଁଲା ବେଳେ ଯେ ସେତେବେଳେ ସୁଇଚ୍ ଟିପି ଦେଲେ ଅଣ୍ଟାରେ ସେ ଥିଲା ଗୋଲା ଫୁଟି ଗାନ୍ଧୀଙ୍କର ମୁଣ୍ଡ ଉଡ଼ିଲା ଯେ ଦେହି ଛିନ୍ନ ଛତ୍ର ହୋଇଗଲା ସଭା ଗୋଟା କଲା ହୋଲ ଉଠିଲା ଯେ କେହି କାହାରିକୁ ନ ଜାଣିଲା ସବ ଖଣ୍ଡ ପଡ଼ିଥିଲେ ସବୁକୁ ଏକାଠି କରିଲେ ଠୁଲା ଯେ ସମସ୍ତଙ୍କ ବୁଦ୍ଧି ହଜିଗଲା ଦିଲ୍ଲୀକୁ ଖବର ଦେଲେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଥିଲେ ଯେ ତୁରିତରେ ଦିଲ୍ଲୀ ପହଞ୍ଚିଲେ ମନ୍ତ୍ରୀ ରାଷ୍ଟ୍ରପତି ମିଶି ନେତାମାନଙ୍କର ସଙ୍ଗରେ ବସି ଯେ ବାର୍ତ୍ତା ଦେଲେ ଶୁଣିଲୁ ଭାରତବାସୀ ଗାନ୍ଧୀ ମୃତ୍ୟୁ କଥା ଶୁଣି ଶନିଆ କାନ୍ତି
ଗୁଣାକୁ ଗୁଣିରେ ବେନି ନେତୃ ବହୁଥାଏ ପାଣି ପ୍ରିୟଙ୍କା ତାଙ୍କର ଝିଅ ତାଙ୍କ କାନ୍ଦି କଥା ଆଉ ନ କହୁଛି ମାତା ଝିଅଙ୍କ ଶୁଖିଲା ମୁହଁ ରାଉଲା ବିଦେଶେ ଥିଲା ପିତା ବାର୍ତ୍ତା ଶୁଣି ବେଗେ ଆସିଲା ଆଜି ହେଲେ ପିତା ମୁଖ ଦେଖି ନ ପାରିଲା ରାଜଘାଟରେ ଦେଲେ ଆଖି ସୁଜନେ ସବଖାର ବାଣ୍ଟି ନେଲେ ରାଜନେତା ଗଣ ବୋଲି ନ ହେଲେ ଯେ ଗାନ୍ଧୀ ଗୁଣକୁ ଝୁରିଣ ମଲେ ଭୋଟ କାର୍ଯ୍ୟ ଘୁଞ୍ଚା ଗଲା ଭୋଟ କାର୍ଯ୍ୟ ଘୁଞ୍ଚା ଗଲା ସ୍ଥାନେ ସ୍ଥାନେ ଲୋକ ସଭା ବସିଲା ଯେ କାନ୍ଦି ଲୀଲାମ୍ବର ଗୀତି କହିଲା କାନ୍ଦି ଲୀଲାମ୍ବର ଗୀତି କହିଲା।